ହଇରେ ଭକ୍ତ ଗାଣ୍ଡୁ, ଆଜିଠୁ ଏମାନଙ୍କୁ ଭକ୍ତ ଗାଣ୍ଡୁ ବୋଲି କହିବା। ଭକ୍ତ ମଣ୍ଡଳୀ ନ କହି ଏମାନଙ୍କୁ ଭକ୍ତ ଗାଣ୍ଡୁ ବୋଲି କହିବା। କାହିଁକି ନା ମୁଖ୍ୟମନ୍ତ୍ରୀ ଯେତେବେଳେ ପାଣ୍ଡୁ ଗାଣ୍ଡୁ ଶବ୍ଦ ୟୁଜ୍ କରିପାରୁଛନ୍ତି, ବ୍ୟବହାର କରିପାରୁଛନ୍ତି ଏବଂ ତାଙ୍କର କିଛି ଭୁଲ ହେଉନାହିଁ, ତ ଆମେ ବି ଯଦି ଭକ୍ତ ଗାଣ୍ଡୁ ବୋଲି କହିବା, ଆମର ବି କିଛି ଭୁଲ ହେବ ନାହିଁ। ଭକ୍ତ ଗାଣ୍ଡୁ, ଆପଣମାନେ ମୁଁ ପୂର୍ବରୁ ଦେଇଥିବା ସଜେସନ୍ ଅନୁସାରେ ଟିକେ ତେଲ ମାରିଦିଅନ୍ତୁ, ନହେଲେ ଜଳାପୋଡ଼ା ହେବ। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ଜାଗା ହେଉଛି ରାଇସୁଆଁରୁ ଫୁଲଜୋରକୁ ଯେ ଯାଇଥିବା ରାସ୍ତା, ଯେଉଁଟାକି କମ୍ପୋଢ଼ି ଘାଟି ବୋଲି କୁହାଯାଏ। କୁସ୍ମିତା ପାହାରି ଗଲା ପରେ ଆପଣଙ୍କୁ ଏଇ ଘାଟିଟା ମିଳିଯିବ। ରାଇସୁଆଁରୁ ପୁରା କୁସ୍ମିତା ଘାଟି ପର୍ଯ୍ୟନ୍ତ କିମ୍ବା କୁସ୍ମିତା ଏ ଯେଉଁ ରାସ୍ତା ଯେଉଁଠୁ ତିଆରି ହେଇନି, ସେଇଠି ପର୍ଯ୍ୟନ୍ତ ଗେଣ୍ଡାଳିଆ ମାନେ ଯେତେବେଳେ ଶାସନରେ ଥିଲେ, ସେତେବେଳେ କରିଥିଲେ ବା ମୁଖ୍ୟମନ୍ତ୍ରୀ ସେତେବେଳେ ଏଠାରେ ଏମ୍ଏଲ୍ଟା ଥିଲା, ସାମାନ୍ୟ ମାତ୍ର ଏମ୍ଏଲ୍ଟା ଥିଲା। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେଇକି 2 ବର୍ଷ ହେବାକୁ ଯାଉଛି, କିନ୍ତୁ ଏ ରାସ୍ତାଟା ଏବେ ହେଇପାରୁନାହିଁ। ଏଠି ଘାଟି ରାସ୍ତାଟା, ଘାଟି ରାସ୍ତା ଯଦି ଠିକ୍ ନ ନାହିଁ, ତାହେଲେ ଆପଣ ଜାଣିଛନ୍ତି ଯେ ଲୋକ ମାନେ ଯିବା ଆସିବାର ଅବସ୍ଥା କେମିତି। ଆଉ ସେଇ ଘାଟି ରାସ୍ତାଟା ଏବେ ହେଇପାରୁନାହିଁ। ସେ ବିଧାୟକ ଥିଲାବେଳେ ହେଇପାରୁଥିଲା, କିନ୍ତୁ ସେ ଏବେ ଓଡ଼ିଶାର ମୁଖିଆ, ଓଡ଼ିଶାର ଏକ ନମ୍ବର ମଣିଷ ହେଇକରି ହେଇପାରୁନାହିଁ। ତା ମାନେ ଏଇଟା ଏ ଯେଉଁ ଭକ୍ତ ଗାଣ୍ଡୁଙ୍କୁ ଲଜ୍ଜା ଲାଗିବା ଦରକାର। ମୁଖ୍ୟମନ୍ତ୍ରୀଙ୍କୁ ଲଜ୍ଜା ନ ଲାଗୁ, ଆମର କିଛି ନାହିଁ। ସେ ଆମର ଭାଇ ଜଣେ, ଆମର ମୋହନ ଭାଇ, ତାକୁ ଆମେ କିଛି କହୁନୁ। କିନ୍ତୁ ଏ ଭକ୍ତ ଗାଣ୍ଡୁ ଯେଉଁମାନେ ଅଛନ୍ତି, ଏମାନଙ୍କୁ ଲଜ୍ଜା ଲାଗୁ ଯେ ଖାଲି ଗେଣ୍ଡାଳିଆ ଖାଇଗଲା 24 ବର୍ଷ, 24 ବର୍ଷ ସେ ମାନେ ଏପଟ ସେପଟ କରିଦେଲା, କିନ୍ତୁ 2 ବର୍ଷ ତୁମେ କ'ଣ କରିଲ? 24 ବର୍ଷରେ କିଛି ଯାହା ହେଇଥିଲା କାମ ଆସିଛି କୁସ୍ମିତା ପର୍ଯ୍ୟନ୍ତ। ସେ ବିଧାୟକ ଥିଲା ସେତେବେଳେ, ଗେଣ୍ଡାଳିଆ ଶାସନରେ ଥିଲେ, କିନ୍ତୁ ଏବେ ସେ ମୁଖ୍ୟମନ୍ତ୍ରୀ ହେଲା ପରେ କାହିଁ ଏଇଟା ହେଇପାରୁନାହିଁ? କାହିଁକି ହେବ ନାହିଁ? କାହିଁକି? ଆପଣମାନେ ଜାଣନ୍ତୁ ଯେ ନିରୀହ ଆଦିବାସୀ ଲୋକ ରହନ୍ତି ଏପଟେ ଝାଡ଼ ଜଙ୍ଗଲ ଏରିଆ। ଏପଟେ ଆପଣଙ୍କର ଫୁଲଜୋର, ଫୁଲଜୋର ଅଛି, ସେପଟେ ଝାଡ଼ ଜଙ୍ଗଲ ଏରିଆ। ସେ ନିରୀହ ଲୋକ, ଝାଡ଼ ଜଙ୍ଗଲ ଏରିଆରେ ଆଦିବାସୀ ଲୋକ ରହନ୍ତି। ସେଇଠି ଏଇ ନିରୀହ ଲୋକଙ୍କୁ ଭୋତେଇ ଦେବାଟା ସହଜ ହେବ। ଏମାନଙ୍କୁ ଭୋତେଇ ଦେବା ମାନେ କିଛି କଥାବାର୍ତ୍ତା କରି କରି, ଚିକଣ ଚିକଣ କଥା କହିକରି, ଚିକଣ ଚିକଣ ଭାଷଣ ମାରିକରି ଏମାନଙ୍କୁ ଭୋତେଇ ଦେବାଟା ସହଜ ହେବ। ସେଥିପାଇଁ ଏମାନଙ୍କର ଏରିଆକୁ ରାସ୍ତା କାମ ହେବ ନାହିଁ। ରାସ୍ତାଟା ନହେଲେ ବି ସୁଦ୍ଧା କିଛି ଅବଜେକ୍ସନ୍ ନାହିଁ। କେଉଁଠି ଟିକେ ଚାଲାକ ଚତୁର ଏରିଆ, ଚାଲାକ ଚତୁର ଗାଁ, ଅଣ ଆଦିବାସୀ ହେଇଥିବେ, କିନ୍ତୁ ସେଇଠି ସାଙ୍ଗେ ସାଙ୍ଗେ ରାସ୍ତାଟା ହେଇଯିବ, ସାଙ୍ଗେ ସାଙ୍ଗେ ସେ କରିଦେବେ, ଆଉ ସେଠି କିଛି ରୋକ ଠୋକ ନାହିଁ। କିନ୍ତୁ ଏଠି ନିରୀହ ଆଦିବାସୀ ଲୋକ ବୋଲି ଏମାନଙ୍କୁ ଭୂତେଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଏମ୍ଏଲ୍ଟା ଥିଲା, ଆମେ ଭାବୁଥିଲୁ ସାଧାରଣ ଏମ୍ଏଲ୍, ପାୱାର ନାହିଁ, ତାକୁ ଥାନାରେ ଡାକିକି ଟର୍ଚର୍ କରାଯାଉଥିଲା, ବସେଇ ଦିଆଯାଉଥିଲା, ସେ କିଛି କରିପାରୁନଥିଲା। କିନ୍ତୁ ସେ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ବି କିଛି କାମ ନାହିଁ। ଯାହା ଯେଉଁଠି ଅଟକିଛି, ସେଇଠି ଅଟକି ଯାଇଛି, ଆଗକୁ ଯିବାର ନାହିଁ। ସେ ତ ଖାଲି ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି ଯେ କେମିତି ମୁଁ ଜମିଟା ଲୋକଙ୍କଠୁ ଛଡ଼େଇବି, କମ୍ପାନୀକୁ ଦେବି ଏବଂ ସେ କମ୍ପାନୀ ଫ୍ୟାକ୍ଟ୍ରି କରିବ ଆଉ ସେ ମାଲାମାଲ ହେବ, ଆମ ପାର୍ଟିକୁ ଚାନ୍ଦା ଆସିବ, ମୋ ପାଖକୁ ବି କିଛି ଚାନ୍ଦା ଆସିବ। କେଉଁଠି ରାସ୍ତାଘାଟ ନାହିଁ, କେଉଁଠି ପାଣି ନାହିଁ, କେଉଁଠି ଝାଡ଼ ଜଙ୍ଗଲ ଏରିଆରେ ଲୋକଙ୍କର ଅବସ୍ଥା କେତେ ଦାରିଦ୍ର୍ୟ ଅବସ୍ଥା। ଏ ଦାରିଦ୍ର୍ୟ ଅବସ୍ଥାଟା ମୁଁ କହୁନି, ଏଇ ନେତାମାନେ ତାଙ୍କର ମୁହଁରୁ ସବୁ ଷ୍ଟେଜ୍ରୁ ଆପଣ ଶୁଣିବେ ଯେ ଆମର ଗରିବ ଆଦିବାସୀ, ଗରିବ ଆଦିବାସୀ, ଅପହଞ୍ଚ ଇଲାକା। କିନ୍ତୁ ପ୍ରକୃତରେ ଅପହଞ୍ଚ ଇଲାକାରେ କିଛି କରିବେ ନାହିଁ। ଖାଲି ଭାଷଣଟା ମାରି, ଭଲ ଭାଷଣଟା ମାରି ଭୋଟଟା ହାତେଇବେ, ଗାଦିରେ ବସିବେ ଆଉ ସେଇ ଲୋକଙ୍କୁ ଜମିଟା ଛଡ଼େଇବେ, କମ୍ପାନୀକୁ ଦେବେ। ବ୍ଲକ କର୍ମଚାରୀ କିମ୍ବା ବିଭାଗୀୟ କର୍ମଚାରୀ ମଧ୍ୟ, ସେମାନଙ୍କର ବି କିଛି ଯାଏ ଆସେ ନାହିଁ। ସେମାନଙ୍କୁ କେମିତି ଟିକେ ମାଲଟା ମିଳିବ, ସେ ଚିନ୍ତାରେ ରହିଥିବେ। ସେମାନେ ବି ଖାଲି ତାଙ୍କର ଦରମାଟା କେମିତି ଆସିବ ଅନେଇ ରଖିଥିବେ। ସେମାନେ ଜାଣିନାହାନ୍ତି ଯେ ଏଇ ଲୋକଙ୍କର ଟ୍ୟାକ୍ସ ପଇସାରେ ଆମେ ଦରମା ନେଉଛୁ ଆଉ ଏଇ ଲୋକଙ୍କର କାମ କରିବା ପାଇଁ ଆମେ ସବୁ ଅଛୁ। ନାଇଁ, ସେମାନେ ପୁରା ଖଣ୍ଡେ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, କେଉଁଠି କିରାନୀଟେ, କେଉଁଠି କ'ଣଟା ହେଇଯାଇଛନ୍ତି, ତ ତାଙ୍କର ପାୱାର ବହୁତ, ସେ କରିବେନି। ଆପଣ ଆପଣମାନେ ଜାଣିନାହାନ୍ତି, ଆମର ନିରୀହ ଆଦିବାସୀ ଲୋକମାନେ ଯେତେବେଳେ ଯଦି ଅଫିସ୍ ଫଫିସ୍କୁ ଯାଆନ୍ତି, ସେମାନଙ୍କୁ କେଉଁ ଭଳିଆ ବ୍ୟବହାର କରାଯାଏ। ଆଉ ସେମାନେ କାହିଁକି ଏ ରାସ୍ତାଟା କରିବେ ଆମର ଆଜ୍ଞା? କାହିଁକି କରିବେ? ସେମାନେ ଖାଲି ତାଙ୍କର ଦରମାଟାକୁ ଅନେଇ ବସିଛନ୍ତି। ସେ ଦରମା ଆସିଲା ମାତ୍ରେ କେମିତି ଆମେ କୋଠା ତିଆରି କରିଦେବୁ କି ଆଉ କ'ଣ ତିଆରି କରିଦେବୁ, ସେଇ ଚିନ୍ତା ବିଚାରରେ ସେମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ବିଧାୟକ ଥିଲା, ଗେଣ୍ଡାଳିଆ ମାନେ ଶାସନରେ ଥିଲେ, କିଛି ହେଉଥିଲା। ଯେମିତି ଇଲେକ୍ସନ୍ ସରିଗଲା, ଗେଣ୍ଡାଳିଆ ମାନେ ଶାସନରୁ ବାହାରିଗଲେ, ବିଧାୟକରୁ ମୁଖ୍ୟମନ୍ତ୍ରୀ ହେଇଗଲା, କିନ୍ତୁ ରାସ୍ତା ହେଇପାରୁନାହିଁ। ଏଇଭଳିଆ ସ୍ଥିତି ନିଜର ନିର୍ବାଚନ ମଣ୍ଡଳୀରେ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ନିଜର ନିର୍ବାଚନ ମଣ୍ଡଳୀରେ ଏଇଭଳିଆ ସ୍ଥିତି। ପୁରା ଓଡ଼ିଶାବାସୀ ଜାଣନ୍ତୁ ଯେ ମୁଖ୍ୟମନ୍ତ୍ରୀ ନିଜର ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଲୋକଙ୍କୁ କେମିତି ଭୂତେଇ କରି, ତାଙ୍କର କିଛି ଶୁଣାଯାଉ ନାହିଁ, ତାଙ୍କର କିଛି କାମ ହେଉନାହିଁ, କେମିତି ଭୂତେଇ କରି ରଖାଯାଉଛି, ଓଡ଼ିଶାବାସୀ ଜାଣନ୍ତୁ।